ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ଭୀଷ୍ମଗିରିରେ କେମିତି ହେଲା ହାତୀର ମୃତ୍ୟୁ? ଗୁଳି କରି ହାତୀକୁ ମରାଯାଇଛି ନା ମୃତ୍ୟୁର କାରଣ ଅନ୍ୟ କିଛି? ଗତ 17 ତାରିଖରେ ଘଟିଥିବା ହାତୀ ମୃତ୍ୟୁକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି କହିଛନ୍ତି ବନ ଅଧିକାରୀ। ଗତ 17 ତାରିଖରେ ଦିଗପହଣ୍ଡି ବନାଞ୍ଚଳ ଭୀଷ୍ମଗିରିର ଏକ ବିଲରୁ ମିଳିଥିଲା ହାତୀର ମୃତଦେହ। ବନ କର୍ମଚାରୀ ଓ ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ଅନୁସନ୍ଧାନ କରିଥିଲେ। ଗୁଳି ମାଡ଼ରେ ହାତୀର ମୃତ୍ୟୁ ହୋଇଥିବା କହିଥିଲେ ପ୍ରାଣୀ ଚିକିତ୍ସକ। ଏବେ କିନ୍ତୁ ବଦଳି ଯାଇଛି କଥା। ମୃତ ହାତୀର ପୋଷ୍ଟମର୍ଟମ୍ ସରିଛି, ହେଲେ ରିପୋର୍ଟ ଆସିନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜିଲ୍ଲା ଅତିରିକ୍ତ ମୁଖ୍ୟ ପ୍ରାଣୀ ଚିକିତ୍ସକ କହିଛନ୍ତି। ଦେଖିକି ଅନୁସନ୍ଧାନ କଲି, ଏହା ସମ୍ପୂର୍ଣ୍ଣ ଗୁଳିକାଣ୍ଡର ଘଟଣା। ଆକୁ 5ଟି ରାଉଣ୍ଡ ଗୁଳି ବାଜିଛି, ଏହାର ବେକ ପାଖରେ ଗୋଟେ ଗୁଳି ବାଜିଛି, ଯାହାଫଳରେ ଅତ୍ୟଧିକ ରକ୍ତସ୍ରାବ ହୋଇଛି। ଏହା ସହିତ ଆର ଷଣ୍ଢ ଆଗ ପାଖରେ, ଆଗ ଗୋଡ଼ରେ, ଏମିତି 5ଟି ଜାଗାରେ ତା'ର ବିଭିନ୍ନ ଜାଗାରେ ଗୁଳି ମାରିଛି। ଗୁଳିର ଶିକାର ହେଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୁଳିକାଣ୍ଡ ଘଟଣା ବୋଲି ଭାବୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବମିଟ୍ କରିସାରିଲେଣି ଏଠିକି, ଆହୁରି ଇନଭେଷ୍ଟିଗେସନ୍ ବି ଅଛି, ଲାବୋରେଟରୀ ଇନଭେଷ୍ଟିଗେସନ୍ ରିପୋର୍ଟ ବି ଆସିବ, ସେଇଟା ଆସିଲା ପରେ ଫାଇନାଲ୍ କଷ୍ଟଟା ଜଣାପଡ଼ିବ। ଗୁଳିମାଡ଼ରେ ହାତୀ ମୃତ୍ୟୁ ଖବରକୁ ଅସ୍ୱୀକାର କରିଛନ୍ତି ବ୍ରହ୍ମପୁର ଡିଏଫ୍ଓ। ହାତୀ ମଧ୍ୟରେ ସଂଘର୍ଷ ଘଟି ଏପରି ହୋଇଥିବା କହିଛନ୍ତି ଡିଏଫ୍ଓ ଆଶିଷ କୁମାର ବେହେରା। ସେପଟେ ପୋଷ୍ଟମର୍ଟମ୍ ରିପୋର୍ଟ ମିଳିବା ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜିଲ୍ଲା ମୁଖ୍ୟ ଅତିରିକ୍ତ ପ୍ରାଣୀ ଚିକିତ୍ସକ କହିଛନ୍ତି। ଭିନ୍ନ ଭିନ୍ନ ପ୍ରତିକ୍ରିୟା ଘଟଣାକୁ ସନ୍ଦେହ ଘରକୁ ଠେଲି ଦେଇଛି। ସାର୍, ହାତୀ ରାତି ଆସିଲା ଏଇଠି, କ'ଣ ସେ ଭୋର 4ଟା ବେଳକୁ ଆଡ଼ଭର୍ଟାଇଜ୍ ହେଲା, ଏମିତି ହାତୀ ଆସିକି ଏଠି ପଡ଼ିକି ମରିଯାଇଛି। ଏଇ ଜାଗାରେ ହାତୀର କ'ଣ ସବୁ ବ୍ୟବଚ୍ଛେଦ ହେଲା, ବ୍ୟବସ୍ଥା ଦେଇକି ଜାଗାରେ କ'ଣ ତାଙ୍କୁ ପୋତି କରି ଫରେଷ୍ଟ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇ କରିଛନ୍ତି। ସେଇଠି ଆଉ ଗୋଟେ ମେଲ୍ ଏଲିଫେଣ୍ଟ, ଟସ୍କର ଏଲିଫେଣ୍ଟ, ଯେଉଁଟାକି ଆଠାରୁ ବଡ଼ ଏଲିଫେଣ୍ଟ ବୁଲ୍ ସହିତ ଆର ଫାଇଟ୍ ହେଇଥିଲା। ଯେଉଁ ମେଲ୍ ଆସିଛି ଟସ୍କରଟା, ତା ସହିତ ଫାଇଟ୍ ହେଇକି ତାର ମୃତ୍ୟୁ ହେଇଛି। 2004-05 ଏଯାଏଁ ବ୍ରହ୍ମପୁର ଫରେଷ୍ଟ ଡିଭିଜନରେ 21 ହାତୀଙ୍କ ଜୀବନ କଲାଣି। 2012-13 ସର୍ବାଧିକ 9 ହାତୀଙ୍କ ମୃତ୍ୟୁ ହୋଇଥିଲା। 2008-09 3ଟି, 2009-10 2ଟି, 2011-12 5ଟି ହାତୀର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଟ୍ରେନ୍ ଦୁର୍ଘଟଣାରେ 6ଟି ହାତୀଙ୍କ ଜୀବନ ଯାଇଛି। ବ୍ରହ୍ମପୁରରୁ ଆଲୋକ କୋଷ ସୁରଜିତ ପଣ୍ଡା, ନ୍ୟୁଜ୍ 7।